ଆମେମାନେ ରାଜ୍ୟର ଗୋଟେ ଝିଅ ମହିଳାର ନ୍ୟାୟ ପାଇଁ ଆମେ ଲଢ଼େଇ କରିକି ଆସୁ, କିନ୍ତୁ ଯେଉଁଭଳି ଭାବରେ ସେଦିନ ପୋଲିସ ନିରୀହ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିକି ଲଲୁଆଳ କଲେ, ଏଥିରୁ ଜଣାପଡ଼ୁଛି ସେମାନେ ଆମକୁ ଆତଙ୍କବାଦୀ ମର୍ଡର ରେପିଡ଼ ଭାବି ଦେଉଛନ୍ତି। କିନ୍ତୁ ଆମେମାନେ ରେପିଡ଼ ମର୍ଡର ଆତଙ୍କବାଦୀ ନୁହେଁ, ଆମେ ରାଜ୍ୟର ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିବା ଗୋଟେ ଛାତ୍ରମାନେ ଆମମାନେ। କାରଣ ଆଜି ରାଜ୍ୟରେ ସରକାର ଅନ୍ୟାୟର ସବୁ ସୀମା ପାର କରିଦେଲେ, ଯେଉଁଭଳି ଭାବରେ ଗୋଟେ ମମିତା ମେହର ଗୋଟେ ଅଧ୍ୟାପିକାକୁ ଗୋଟେ ବର୍ବରତାର ସହିତ ହତ୍ୟାକାଣ୍ଡ ହତ୍ୟା କଲେ, ସେ ହତ୍ୟାକାଣ୍ଡରେ ସରକାରୀ ଦଳର ଗୋଟେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ନେତାମାନଙ୍କ ସମ୍ପୃକ୍ତି ଅଛି, ତାପରେ ବି ତଦନ୍ତ ନ କରିକି ଯେଉଁମାନେ ହତ୍ୟାକାରୀକୁ ନ ଧରିବା ପରିବର୍ତ୍ତେ ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ତାଙ୍କୁ ମାଡ଼ ମାରି କଙ୍କୁ କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି ରାଜ୍ୟରେ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି, ଛାତ୍ରମାନେ ଯୁବକମାନେ ମହିଳାମାନେ ଚାଷୀମାନେ ଯଦି ନିଜ ଅଧିକାର ପାଇଁ ସ୍ୱର ରତନ କରିବେ, ନବୀନ ପଟ୍ଟନାୟକ ତାଙ୍କ ପୋଲିସ ଗୁଣ୍ଡା ଲଗେଇକି ତାଙ୍କ ସ୍ୱରକୁ ଚପେଇ ଦେବେ ଏବଂ ରାଜ୍ୟର ହିସ୍ଟୋରି ଯେ ଶାସନ କରିବେ। ନା ପୋଲିସର ଏଇଟା ନିଜସ୍ୱ କାର୍ଯ୍ୟାନୁଷ୍ଠାନ ନା ସରକାରଙ୍କ ଚାପ ରହୁଛି? ନିଶ୍ଚିତ ବିନା ସରକାର ଚାପରେ ପୋଲିସ କାମ କରିବ ନାହିଁ। ଆଜି ରାଜ୍ୟ ପୋଲିସ ସରକାରୀ ଦଳର ଏଜେଣ୍ଟ ହେଇ କାମ କରୁଛି। ଖାଲି ଆମେ ବିଧାନସଭା ଘେରୁ କଂଗ୍ରେସ ଦଳଙ୍କ କଥା କହିବନି, ଆପଣ ରାଜ୍ୟରେ ଜିଲ୍ଲାରେ ଦେଖନ୍ତୁ ଯେଉଁ ଜାଗାରେ ବି ଛାତ୍ର କଂଗ୍ରେସ ପ୍ରତିବାଦ କରିଛି ସେ ଜାଗାରେ ବିଜେପି ଗୁଣ୍ଡାମାନଙ୍କୁ ଲଗେଇ ପୋଲିସ ନିଜ ଉପସ୍ଥିତିର ମାଡ଼ ମାରିଛି ଏବଂ ଜେଲରେ ପଠେଇଛି। ପୋଲିସ ସରକାର ପୋଲିସମାନଙ୍କୁ ଲଗେଇକି ବିରୋଧୀମାନଙ୍କୁ କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି, ସ୍ୱର ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ମମିତା ମେହର ଯେଉଁ ହତ୍ୟାକାଣ୍ଡ ଘଟଣାକୁ ଘଣ୍ଟ ଗୋଳେଇବାକୁ ବାରମ୍ବାର ପ୍ରୟାସ କରି ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କ ମଧ୍ୟରୁ କହିଦେବାକୁ ଚାହୁଁଛି, କଂଗ୍ରେସ ଦଳ ହେଉଛି ଗାନ୍ଧିଜୀଙ୍କ ଅନୁଗତ ଦଳ, ଗାନ୍ଧିଜୀଙ୍କ ଚିନ୍ତାଧାରା ଦଳ। ଏ କଂଗ୍ରେସ ଦଳ ଇଂରେଜ ଶାସନକୁ ଇଂରେଜମାନଙ୍କୁ ବାହାର କରିଦେଇ ଶାସନ କାର୍ଯ୍ୟ କରିଛି ଇଂରେଜମାନଙ୍କର। ତ ନବୀନ ପଟ୍ଟନାୟକ ଯେଉଁ ନବୀନର ଶାସନ ଚାଲିଛି ସେ ନବୀନ ଗୁଣ୍ଡା ଶାସନକୁ ବି ଏ ସରକାର କାଢ଼ିକି ରହିବେ।